ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମନ୍ତ୍ର ଜ୍ୟୋତିଷ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଜଗଦାନନ୍ଦ ଆଚାର୍ଯ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ମେଷ, ବୃଷ, ମିଥୁନ, କର୍କଟ, ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କ'ଣ ରହିଛି ମନ୍ତ୍ର, କେଉଁ ମନ୍ତ୍ର ଜପ କଲେ ତାଙ୍କୁ ସଫଳତା ପ୍ରାପ୍ତ ହୋଇପାରିବ। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ କେଉଁ ମନ୍ତ୍ରକୁ ଜପ କରିବା ଦରକାର। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ଅନୁରୋଧ, ବହୁ ମାତ୍ରାରେ ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ଆସନ୍ତୁ ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ କେଉଁ ମନ୍ତ୍ରକୁ ଜପ କରିବା ଦରକାର। ପ୍ରଥମେ ଜାଣିବା, କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। କନ୍ୟା ରାଶିଙ୍କ ପାଇଁ ଇଷ୍ଟ ଦେବୀ ମା ତ୍ରିପୁରା ସୁନ୍ଦରୀ। କନ୍ୟା ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଇଷ୍ଟ ଦେବ ଭଗବାନ ବିଷ୍ଣୁ, ଶ୍ରୀ ଜଗନ୍ନାଥ। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଏହି ଶ୍ରୀ ଜଗନ୍ନାଥ, ଭଗବାନ ବିଷ୍ଣୁ ଏବଂ ମା ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ର ଜପ କରିବା ନିହାତି ଦରକାର। ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆପଣ ଜପ କରିପାରିବେ, ଓಂ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମ। ଆପଣ ଏଇ ସ୍ତୁତି ଜଗନ୍ନାଥଙ୍କ ପାଇଁ ଜପ କରିପାରିବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ। ଆପଣ ଏ ମନ୍ତ୍ରକୁ ଜପ କରିପାରିବେ। ଜଗନ୍ନାଥଙ୍କ ପାଇଁ ଗାୟତ୍ରୀ ମନ୍ତ୍ର ରହିଛି। ଆପଣ ଜଗନ୍ନାଥଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରିପାରିବେ। ଓಂ ଜଗନ୍ନାଥାୟ ବିଦ୍ମହେ ଭୂୟାଃ ସେତେ ଚ ଧୀମହି ତନ୍ନୋ ପୁରୁଷ ପ୍ରଚୋଦୟାତ୍। ଆପଣ ଜଗନ୍ନାଥଙ୍କର ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରିପାରିବେ। ତ୍ରିପୁରା ସୁନ୍ଦରୀଙ୍କ ପାଇଁ ମନ୍ତ୍ର ରହିଛି, ଓಂ ମହା ତ୍ରିପୁରା ସୁନ୍ଦର୍ଯ୍ୟୈ ନମ। ତ୍ରିପୁରା ସୁନ୍ଦରୀଙ୍କର ଗାୟତ୍ରୀ ମନ୍ତ୍ର ରହିଛି, ଓଂ ତ୍ରିପୁରାୟ ବିଦ୍ମହେ ଭୈରବାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଇଏ ହେଲା ଆପଣଙ୍କର ତ୍ରିପୁରା ସୁନ୍ଦରୀଙ୍କର ଗାୟତ୍ରୀ ମନ୍ତ୍ର। ଆଉ ଗୋଟେ ବି ଯେ ମନ୍ତ୍ର ମୁଁ ଆପଣମାନଙ୍କୁ କହିବି, ଓଂ ସ କ ଳ ହ୍ରିଂ ତ୍ରିପୁରା ସୁନ୍ଦର୍ଯ୍ୟୈ ନମ। ଏଇ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋତେ ବିଦାୟ ଦିଅନ୍ତୁ। ରହିଲି। ଶ୍ରୀ ଗୁରୁଭ୍ୟୋ ନମଃ।